ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟି ନୂଆପଡ଼ା ବରଗଡ଼ ରେଳ ଲାଇନ୍ ପାଇଁ ପୁଣି ଥରେ ଦାବି ଦୋହରାଇଲେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ। ଦାବିପତ୍ରରେ ସାଂସଦ ପ୍ରଦୀପ ପୁରୋହିତ ଦର୍ଶାଇଛନ୍ତି ଯେ ପଶ୍ଚିମ ଓଡ଼ିଶାରେ ଏହି ଅଞ୍ଚଳର ଆର୍ଥିକ ବ୍ୟବସାୟିକ ତଥା ବାଣିଜ୍ୟିକ ବିକାଶ ପାଇଁ ଏହି ରେଳ ଲାଇନ୍ ଲାଇଫ୍ ଲାଇନ୍ ସାବ୍ୟସ୍ତ ହେବ। ପୂର୍ବରୁ ମଧ୍ୟ ସେ ରେଳମନ୍ତ୍ରୀଙ୍କ ନିକଟରେ ସମାନ ଦାବି ରଖିଥିବା ବେଳେ ଏହା କେନ୍ଦ୍ର କ୍ୟାବିନେଟ୍ ଏବଂ କେନ୍ଦ୍ର ସରକାରଙ୍କ ମଞ୍ଜୁରୀ ପାଇଥିବା କୁହାଯାଇଥିଲା। ତେବେ ଚଳିତ ବର୍ଷର ରେଳ ବଜେଟ୍ରେ ଓଡ଼ିଶାର ଅନ୍ୟ 6ଟି ପ୍ରକଳ୍ପ ସ୍ଥାନ ପାଇଥିଲେ ମଧ୍ୟ ନୂଆପଡ଼ା ବରଗଡ଼ ରେଳ ଲାଇନ୍ କଥା କୁହାଯାଇ ନାହିଁ। ସେହିପରି ପଦ୍ମପୁର ଉପନିର୍ବାଚନ ତଥା ଗତ ସାଧାରଣ ନିର୍ବାଚନରେ ଏହି ରେଳ ପ୍ରକଳ୍ପ ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା ବୋଲି କହିଥିଲେ ସାଂସଦ ପ୍ରଦୀପ ପୁରୋହିତ।